ନ୍ୟୁଜ୍ ଓଡ଼ିଆ। ନିଯୁକ୍ତି ହରାଇଲେ 66 ଲକ୍ଷ ପେସାଦାର। ନମସ୍କାର, ଆପଣମାନେ ଦେଖୁଛନ୍ତି ଟିଆର୍ ନ୍ୟୁଜ୍ ଓଡ଼ିଆ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କରୋନା ମହାମାରୀ ସବୁ ବର୍ଗର ନିଯୁକ୍ତିକୁ ପ୍ରଭାବିତ କରିଛି। କେବଳ ଶ୍ରମିକ କିମ୍ବା ତଳିଆ କର୍ମଚାରୀ ନୁହେଁ, ବରଂ ମୋଟା ଅଙ୍କର ବେତନ ପାଉଥିବା ଇଞ୍ଜିନିୟର, ଡାକ୍ତର ଓ ଶିକ୍ଷକମାନେ ମଧ୍ୟ ଚାକିରି ହରାଇ ବେକାର ହୋଇଛନ୍ତି। ବେସରକାରୀ ସଂସ୍ଥା Centre for Monitoring India Economic report ଅନୁଯାୟୀ, ଗତ ମେରୁ ଅଗଷ୍ଟ ମଧ୍ୟରେ ଦେଶରେ 66 ଲକ୍ଷ ପେସାଦାର ନିଜର ଜୀବିକା ହରାଇଛନ୍ତି। ମାନବ ସମ୍ବଳ ଦୁନିଆ ଭାଷାରେ ସେମାନଙ୍କୁ ହ୍ୱାଇଟ୍ କଲର ପେସାଦାର କୁହାଯାଉଛି। ଯେଉଁମାନେ ବରିଷ୍ଠ ପଦପଦବୀରେ ରହି କାର୍ଯ୍ୟ କରନ୍ତି, ସାଧାରଣତଃ ଧଳା ସାର୍ଟ ପରିଧାନ କରୁଥିବାରୁ ସେମାନଙ୍କୁ ହ୍ୱାଇଟ୍ କଲର ଏବଂ ତଳ ସ୍ତରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ନୀଳ ରଙ୍ଗର ସାର୍ଟ ପରିଧାନ କରୁଥିବାରୁ ସେମାନଙ୍କୁ ବ୍ଲୁ କଲର ପେସାଦାର କୁହାଯାଏ। ସିଏମ୍ଆଇ ରିପୋର୍ଟ ଅନୁଯାୟୀ, ବିଗତ 4 ବର୍ଷରେ ନିଯୁକ୍ତିରେ ଯେଉଁ ଅଗ୍ରଗତି କରିଥିଲା, ତାହା କରୋନା ମହାମାରୀ ପ୍ରଭାବିତ ହୋଇଯାଇଛି। ଏହି ସମୟରେ 50 ଲକ୍ଷ ଶିଳ୍ପ ଶ୍ରମିକ ମଧ୍ୟ ବେକାର ହୋଇଛନ୍ତି। ଚଳିତ ବର୍ଷର ମେରୁ ଅଗଷ୍ଟ ମଧ୍ୟରେ ଅନେକ ସଫ୍ଟୱେୟାର ଇଞ୍ଜିନିୟର, ଡାକ୍ତର, ଶିକ୍ଷକ, ଆକାଉଣ୍ଟାଣ୍ଟ ଚାକିରି ହରାଇଛନ୍ତି। ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାରେ କାମ କରୁଥିବା ପେସାଦାର ଚାକିରି ହରାଇଥିବା ଜଣାପଡ଼ିଛି। କେପିଓ କର୍ମଚାରୀ, ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ଚାକିରି ପ୍ରାୟ ସୁରକ୍ଷିତ ଅଛି। ସେମାନଙ୍କ ଘରେ ରହି କାର୍ଯ୍ୟ କରିବା ସୁବିଧା ପାଇଛନ୍ତି। 2016 ପରେ ପେସାଦାରମାନଙ୍କ ଏହା ହେଉଛି ସର୍ବନିମ୍ନ ନିଯୁକ୍ତି ହାର। ଗତ 4 ବର୍ଷରେ ନିଯୁକ୍ତିରେ ହୋଇଥିବା ଅଗ୍ରଗତି ଲକଡାଉନରେ ଧୋଇଯାଇଛି ବୋଲି ସିଏମ୍ଆଇ କହିଛି। ଶିଳ୍ପ ଶ୍ରମିକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ସଂଖ୍ୟା 28% ହ୍ରାସ ପାଇଛି। ପ୍ରାୟ 50 ଲକ୍ଷ ଶିଳ୍ପ ଶ୍ରମିକ ଚାକିରି ହରାଇଛନ୍ତି। ଏହି ବେସରକାରୀ ସଂସ୍ଥା ପୂର୍ବରୁ ଆକଳନ କରିଥିଲା ଯେ ଗତ ଏପ୍ରିଲରେ 12.1 କୋଟି ଲୋକ ଚାକିରି ହରାଇଥିଲେ। ଅଗଷ୍ଟ ସୁଦ୍ଧା ସେମାନଙ୍କ ମଧ୍ୟରୁ ଅଧିକାଂଶ କର୍ମଚାରୀଙ୍କୁ ପୁଣି ଚାକିରି ମିଳିଥିବା ଜଣାପଡ଼ିଛି।